ମାର ଫଟୋ ହାତରୁ ଖସି ପଡ଼ିଲା ଆଉ ସେହି କାଚ ଭାଙ୍ଗିବାର ଶବ୍ଦଟା ମୋ ହୃଦୟକୁ ଭାଙ୍ଗି ଚୁରମାର କରିଦେଲା। ସେହି ଫଟୋଟା ବହୁତ ପୁରୁଣା ହୋଇଯାଇଥିଲା, କଣଗୁଡ଼ିକ ମୋଡ଼ି ହୋଇଯାଇଥିଲା, କିନ୍ତୁ ତା ଭିତରେ ମାର ମୁହଁରେ ଥିବା ସେହି ହସଟା ଆଜି ବି ଠିକ୍ ସେତିକି ଜୀବନ୍ତ ଥିଲା। ମୁଁ କମ୍ପୁଥିବା ହାତରେ ଫଟୋକୁ ଉଠେଇଲି, ଯେମିତି ଆଉ ଥରେ ମାର ହାତ ଧରୁଛି, ଯେମିତି ମା ମୋତେ କୋଳେଇ ନେଉଛନ୍ତି। ଫଟୋ ଉଠେଇଲା ବେଳେ ତଳେ ପଡ଼ିଥିବା ଫଟୋର ପଛପଟେ ଗୋଟେ କାଗଜରେ ହାଲୁକା ଲେଖା ହୋଇଥିଲା, ଯାହା ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନଥିଲି। ସେଥିରେ ଲେଖା ଥିଲା, "ଯଦି ମୋ ପୁଅ କେବେ ଭାଙ୍ଗି ପଡ଼ିବ, ତେବେ ଏହି ଫଟୋ ତାକୁ ଆଉଥରେ ସାହସ ଦେବ।" ମୋ ଆଖି ଭିଜିଗଲା, କାରଣ ସେହିଦିନ ମୁଁ ସତରେ ପୁରା ଭାଙ୍ଗି ପଡ଼ିଥିଲି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ମାଆକୁ କେମିତି ଜଣାଥିଲା ଯେ ଆଜିର ଦିନଟା ମୋ ପାଇଁ ସବୁଠାରୁ ଭାରି, ସବୁଠାରୁ ଦୁଃଖଦାୟକ ଦିନ ବୋଲି? କ'ଣ ମା ମାନେ ଭବିଷ୍ୟତ ଦେଖିପାରନ୍ତି? କ'ଣ ସେମାନେ ଉପରୁ ଆମକୁ ଦେଖୁଛନ୍ତି? ମୁଁ ମାଆର ଫଟୋକୁ ଛାତିରେ ଲଗେଇଲି ଆଉ ପ୍ରଥମ ଥର ପାଇଁ ବୁଝିଲି, ମା କେବେ ବି ଯାଆନ୍ତି ନାହିଁ। ସେ ଆମର ବଡ଼ ଦୁର୍ବଳତାରେ ସବୁଠାରୁ ବଳବାନ ହୋଇ ଫେରି ଆସନ୍ତି। ସେହି ଦିନ ମାଆର ଫଟୋ ଖସି ପଡ଼ିନଥିଲା, ମୋର ଅହଙ୍କାର ଖସି ପଡ଼ିଥିଲା। ମୋର ମନରେ ଥିବା ଗର୍ବ ଭାଙ୍ଗି ଚୁରମାର ହୋଇଯାଇଥିଲା ଆଉ ମଣିଷତ୍ୱ ଆଉ ଥରେ ଠିଆ ହୋଇଗଲା। ମା, ତୁମେ ଅଛ ବୋଲି ସବୁ ଅଛି। ତୁମେ ନାହଁ ତ ଏ ଦୁନିଆରେ କିଛି ବି ନାହିଁ। ଯଦି ତୁମେ ବି ମାନୁଛ ଯେ ମା ତୁମର ସବୁଠାରୁ ବଡ଼ ଶକ୍ତି, ତେବେ ଏଇ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ ଦେଇ ସେୟାର କର। ସେଇ ସବୁ ବନ୍ଧୁକୁ ଟ୍ୟାଗ୍ କର ଯାହାକୁ ମାଙ୍କର ସ୍ମୃତି ଆଜି ବି ମନେ ପଡ଼େ। ଆଉ କମେଣ୍ଟରେ କେବଳ ଗୋଟିଏ ଶବ୍ଦ ଲେଖ, ମା। ଦେଖିବା କେତେ ଲୋକ ନିଜର ମାକୁ ସଚ୍ଚା ଭଲ ପାଆନ୍ତି। ଜୟ ମାତାଦି।